ଆଜ୍ଞା ଆପଣଙ୍କ ନାଁ କ'ଣ? ମାଧବ ପ୍ରଧାନ। ମାଧବ ପ୍ରଧାନ। କେଉଁ ଗାଁ ଆଜ୍ଞା? ସାନପୁଣେଶ୍ୱର। ସାନପୁଣେଶ୍ୱର। ଆଜ୍ଞା। ଏଇଟା କେଉଁ ଜିଲ୍ଲା? ନୟାଗଡ଼। ବ୍ଲକ କ'ଣ? ବ୍ଲକ ନୟାଗଡ଼। ବ୍ଲକ ନୟାଗଡ଼। ଆଜ୍ଞା। ଏ ଯେଉଁ ଆପଣ ହାତରେ ଧରିଛନ୍ତି ଔଷଧଟା, ଔଷଧ ନାଁ କ'ଣ? ଔଷଧ ନାଁ ହେଉଛି ଆପଣ ଯେଉଁ ହାତରେ ଯେଉଁ ଔଷଧଟା ଧରିଛନ୍ତି ଟାଇଜି। ଟାଇଜି। ଆଜ୍ଞା। ଆପଣ ଏଇ ଯେଉଁ ଔଷଧଟା କେଉଁଥିରେ ପକାଇଥିଲେ ଆଜ୍ଞା? ବାଇଗଣରେ ଆଜ୍ଞା। ବାଇଗଣ କେତେ ହବ କରିଛନ୍ତି? ବାଇଗଣ ବିଲ 1.5 ମାଣ ହେବ ହେଇଛି ଆଉ। ଟୋଟାଲ ଆପଣ 1.5 ମାଣ ହବ କରିଛନ୍ତି। ଆପଣ ଯେଉଁ ଔଷଧଟା ପକାଇଥିଲେ ଏଇ ଔଷଧଟା କ'ଣ ପାଇଁ ପକାଇଥିଲେ? ଏଇଟା ପତ୍ର ମୋଚା ପଡ଼ୁଛି, ଗାଈ କାନିଆ ହେଉଥିଲା, ଆଜ୍ଞା। ଘାସ କହିଥିଲା ସବୁ ଚେଞ୍ଜ ହେଇଛି ଔଷଧ ପକାଇଲା ବେଳକୁ ଆଉ ପତ୍ର ଫ୍ରେସ୍ ଆସିଛି ଆଉ। ପତ୍ର ଫ୍ରେଶ୍ ଆସିଛି। ହଁ। ଟିକେ ଦେଖେଇଦେବି କ'ଣ କେମିତି ଆସିଛି ଗଛଟା। ଗୋଟେ ପତ୍ରଟା ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ପତ୍ର ତଳଗୁଡ଼ା ସବୁ ଦସି ଦସି ପୋକ ସବୁ ଲାଗିଥିଲେ। ଆଜ୍ଞା। ବର୍ତ୍ତମାନ ପତ୍ରଟା ସବୁ ଚିକଣା ଆସିଯାଇଛି ନାଇଁ କି? ଆଜ୍ଞା। ପତ୍ର ବି ଛୋଟ ହେଇଯାଉଥିଲା, ପତ୍ର ବି ସାଇଜ ଆସିଛି। ଆଜ୍ଞା। ପତ୍ର ଛୋଟ ହେଇଯାଉଥିଲା, ପତ୍ର ସାଇଜ ଆସିଛି। ପତ୍ର ଛୋଟ ହେଇଯାଉଥିଲା, ପତ୍ର ସାଇଜ ଆସିଛି। ଆପଣ ଏ ଯେଉଁ ଔଷଧଟା ପକାଇଛନ୍ତି ଆଜି କେତେ ଦିନ ହେଲା ପକାଇଲେଣି? 8 ଦିନ ହେଲା। 8 ଦିନ ହେଲା ପକାଇଛନ୍ତି। ଆଚ୍ଛା, ଏଇ ଯେଉଁ ଔଷଧ ଯେଉଁ ପକାଇଲା ପରେ ଆପଣ କେତେ ଖୁସି ଅଛନ୍ତି ଆଜ୍ଞା? ହଁ, ଖୁସି ଅଛି ଆଜ୍ଞା। ଔଷଧ ଆମର ବାଇଗଣ ଚେଞ୍ଜ ହେଇଛି, ଖୁସି ଅଛି। ଆଚ୍ଛା, ଏ ଔଷଧ ବିଷୟରେ ସବୁ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଔଷଧ ଆଜ୍ଞା ଚାଷୀ ଭାଇମାନଙ୍କୁ କହୁଛୁ ଏଇ ଔଷଧ ପକାଇଲେ ବାଇଗଣ ମେଡ଼ିସିନ ଆଣିକି ପକାଇଲେ ଭଲ କାମ କରିବ। ଆପଣ ଆଗରୁ କେବେ ଔଷଧ ପକାଇଥିଲେ? ନାଇଁ ଆଜ୍ଞା। ଏ ବର୍ଷ ନୂଆ ପକାଇଛନ୍ତି। ନୂଆ ପକାଇକି ଆପଣ ଯେତିକି ରେଜଲ୍ଟ ପାଇଛନ୍ତି ଔଷଧ ବହୁତ ଖୁସି ଅଛନ୍ତି ନାଇଁ କି? ଆଜ୍ଞା। ମୁଁ ଟିକେ ଦେଖିବାକୁ ଚାହୁଁଛି ସବୁ ଗଛମାନଙ୍କୁ, ଯେଉଁଟାକି ଆଜ୍ଞା ଆଗରୁ ଯେଉଁ ପତ୍ର ପକାଇଥିଲା ସବୁ ପାଉଁଶ ଆଗେ ପଡ଼ିକି ଥିଲା, ଯେଉଁଟାକି ଏବେ ଗଛର ପୁରା ରେଜଲ୍ଟ ଆସିଯାଇଛି। ଯେଉଁଟାକି ପତ୍ର ତଳ ଗୋଟେ ଦେଖିବାକୁ ଚାହୁଁଛି, ଦେଖନ୍ତୁ ପତ୍ର ତଳ ଗୁଡ଼ାକରେ କୌଣସି ପୋକ ଆଉ ନାହାନ୍ତି। ଗଛଟା ପୁରା ଗ୍ଲେଜ୍ ଆଉ ସୁନ୍ଦର କରିଦେଇଛି। କିଆରି ଗୋଟାକ ଦେଖିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ରହିଲି ତାହେଲେ ଆଜ୍ଞା।